जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। हमें वॉलंटियर हे की जाईथुलु पुरणा 13 जिल्ला थिला सतमेले 87 मस्या तो लास्ट 7 दिन 8 दिन वॉलंटियर हे की जाईथुलु विभिन्न जिल्ला सब दु दु जण जाई श्री श्री दादा राति पाइले सतवर सौच्छ पूर्व दिन सारा भारत रो वॉलंटियर घेरि बसछंती पूज्यपाद दादा को प्रणाम कले आसिकी वॉलंटियर मुख्य बेदनापुर दुलाल्ला चारिगरणी करण सुनील करण दा पूरा सुंदर गोरा तक तक पूरा पाचिला झोट परिका चूल बेकर ध्यान चदरटी पक आसी प्रणाम टी कले कि सुनील दा सब ठीक ठाक चल से आगे सुनें आमार एक कथा सबाई के बोले देवे किन्तु आगे শতবর্ষ অবসরে মানুষ যেন বাড়িতে ঠাকুরকে মানে ঠাকুর যেরকম বাড়িতে উপযুক্ত আসন পান সবার বাড়িতে সমস্তক ঘরে যার যেপরি ঘর সেই মাফিক আসন পাইবে। দেখুন সমস্যার সমাধান এই ভাল পাইবার লক্ষণ ইষ্ট খালি তো কহিদেলে হবে না তাকে উপযুক্ত আগে আসন দেবাকু গোটে সুন্দর গান হুয়ে সৎসঙ্গে আসন সজাই কে উনকো বিঠাই কে করলে কোটি জুহার হোগা তেরা বেড়া পার হোগা তোরা বেড়া পার তেণু তরি যু ত্রাণ পাই যু যে অবস্থার অছু উঠেনে তু আগে আসন সজাই কি তাকে বসাই কি প্রণাম কর বার বার কর জোর কর সবিনয় করু আর দুই বেলা প্রার্থনা করিবা কব তাহলে ইষ্টঙ্গ প্রতি চেতনা রহিব ইষ্ট চেতন ব্যক্তিত্বটা মন্ত্রে চেতন মন ইষ্ট বৃত্তিতে বিখ্যাত অচেতন মন আসিগলা বিষয়বস্তু ইষ্টবৃত্তি আগরে ইষ্টঙ্ক প্রতি চেতনা রহিলে মনুষ্যর ব্যক্তিত্বর বিকাশ ঘটিব পরিপ্রকাশ লাভ করিব ব্যক্তিত্ব সে নিজে নিজক বুঝি পারিব না সে কোন জায়গায় পৌঁছিছে ইষ্টঙ্ক প্রতি চেতনা তাহলে মন্ত্রে চেতন মন মনটা চেতন রহিব মু কিয়ে কোঠু আসিছি কোন করিবি মনটা স্থির রহিব মু সংকল্প করিছি মাতৃগর্ভরু তো সংকল্প করিকি বারবার আসুচি পুনি ভুলি যাউচি যেটা ঠাকুর সেই উক্তিটি উদ্ধার করি কহুতিলে যখন তোমার কেউ ছিলে না তখন ছিলাম আমি এখন তুমি সব পেয়েছ পর হয়েছি আমি আর যখন তোমার কেউ থাকবে না শুধুই থাকবো আমি কেই যেতবে নথিয়ে মু আমি যেতবে জরায়ুরে থিলে হাত যোড়া হইকি এইথর মুক্তি করিদিও প্রভু এইথর ফুল তম কাম করিবি এ মুহ দেই তুম কথা কহিবি ଆଉ ଏଇ ହାତ ପାଦ ଦେଇକି ତୀର୍ଥ ଭ୍ରମଣ କରିବି ତୁମ କାମ କରିବି ତୁମର ସେବା କରିବି ମୁଁ ଚିହ୍ନି ହେଇଯିବାକୁ ଚାହେଁ ନା ପ୍ରଭୁ ମୁଁ ଖାଇକି ବାହାରୁ ଚିହ୍ନିର ଆସ୍ୱାଦନ କରିବି ମୁଁ ମୁକ୍ତି ଚାହେଁ ନା ଲୟ ହେଇଯିବାକୁ ଚାହେଁ ନା ମୁଁ ବାରମ୍ବାର ତୁମର ଦାସ ହେଇ ତୁମର ସେବାରତ ରହିବି ତୁମକୁ ତୁମର ସେବା କରି ତୁମ ମାର୍ଗରେ ଚାଲି ତୁମର କଥା କହି ମୁଁ ଆନନ୍ଦ ଉପଭୋଗ କରୁଥିବି ଆମେ ଶକ୍ତି ମୁକ୍ତି ଚାହି ନା ଭିକ୍ଷା ପାଏ তোমার সেবার সাহস ভিক্ষা করি বলি না কখন বলি বইতে আমার দায় ও দায়িত্ব নিয়ে কর এইসব কিছু স্বতন্ত্র ভাবে মাগিবি নাই যা দেইছ মু সেতিরে খুশি সেতিরে সন্তুষ্ট রইবি কারণ যাচি যা দেইছ তাকু যোগ্য নহে অমানিয়া মন কিন্তু মাগিবাকু চায় এ অমানিয়া মনকু তাড়ুক আনিয়া পাই বাটুকু আনিয়া পাই মন্ত্র জপ সদা সর্বদা দরকার বর্তমানের আচার্য দেব সে কথা কহিলে মু দীক্ষা নেইছি কেবল নাম করিবা পাই এটা যেমতি আমার মনরে সদা সর্বদা রায় মু সব সময় নাম করিবি গোটে সময় প্রাথমিক স্তরে ঠাকুর যাহা দেখুলে যে আসুলে প্রণাম করিয়া পাই এই চলছে তো নাম চল বারম্বার মূল পাঠটা সেইটা সেইটা হলে আউ সব ঠিক ঠিক চলিব তা ভিতরে নাম ভিতরে সব সাহিত্য হয়েকি রয়েছে ଆଉ ନାମ ନାମି ଅଭେଦ ଠାକୁର ଯିଏ ନାମ ସେ ନାମ ଭିତରେ ସେ ଥାନ୍ତି ସଦା ସର୍ବଦା ସେଥିପାଇଁ ତ ଶ୍ରୀ ଶ୍ରୀ ବଡ଼ଦାଙ୍କର ସେଇ ଗାନ ଯିଏ ଆମର ସଙ୍ଗୀତ ତୁମାର ରଙ୍ଗେ ହୃଦୟ ଆମାର ରାଙ୍ଗା ତୁମେ ବିଦାୟ ଦେବ କେମନ କରେ ବିଶ୍ୱ ଭୁବନ ତୁମାର ସୁରରେ ବାନ୍ଧା ସେ ନାମରୁ ତ ଜଗତ ସୃଷ୍ଟି ହେଇଛି ସମସ୍ତେ ସୃଷ୍ଟି ହେଇଛନ୍ତି ସେଇଥିରୁ ତାଙ୍କୁ ଆମେ ବିଦାୟ କୋଉ ବାଟେ ଦେବା ସଦା ସର୍ବଦା ସେ ରହିଛନ୍ତି ଯୋଉଟା କହିଥିଲେ ମୁଁ ତୁମ ଭିତରେ ବଞ୍ଚି ରହିବାକୁ ଚାହେଁ ତେଣୁ ଉପଯୁକ୍ତ ଆସନଟିଏ ଯଦି ମଣିଷ ବି ବସାଏ ତାଙ୍କୁ ତାହେଲେ ଧୀରେ ଧୀରେ ସବୁ ଆରମ୍ଭ ହେଇଯିବ ପ୍ରକୃତ ଧର୍ମ ତାଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ଆସିବ
ଆମେ ଅନୁଭବ କରିଛେ ଭଲ ଦିନ ବାରରେ ଝୋଟି ଚିତା, ବିଶେଷ କରି ଚାରି ଗୁରୁବାର ସେ ଯୋଉ ସବୁ କାନ୍ଥରେ ଝୋଟି ଦିଆଯାଏ, ଅରୁଆ ଚାଉଳ ବଟା ହେଇକି, ଆଉ ଏସବୁ ଦେଖିଲେ ଭାରି ଆନନ୍ଦ ଲାଗେ, ଆନନ୍ଦ ଲାଗେ। ଆଉ ଘରର ଛୋଟ ଛୋଟ ଝିଅମାନେ ଯଦି ଠାକୁର ପୂଜା କରୁଥିବେ ଦେଖିଲେ ଆହୁରି ଆନନ୍ଦ ଲାଗେ। ଆଉ ପ୍ରାର୍ଥନାରେ ତ ସମବେତ ହେଇକି ପରିବାର ଯାକ ବସିଲେ ମନ ଏକବାର ପୁରିଯାଏ, ଠାକୁର ସେଇ ପରିକଳ୍ପନା କରିଛନ୍ତି, ବହୁତ ବଡ଼ କଥା ନୁହେଁ, ଖାଲି ଭାବନା ଜଗତରେ ଟିକେ ମୁଣ୍ଡକୁ ନେଇଗଲେ ହବ। ତେଣୁ ମନ୍ତ୍ରେ ଚେତନ ଆର ଇଷ୍ଟ ବୃତ୍ତି ଦେ ଦୀକ୍ଷା ଚେତନ, ମୁଁ ଯେ ଦୀକ୍ଷା ନେଇଛି ଦକ୍ଷ ହବା ପାଇଁ ଶପଥ କରିଥିଲି, ଏହି ଦୀକ୍ଷା ଗ୍ରହଣ କରି ମୁଁ ସର୍ବାନ୍ତକରଣରେ ଶପଥ କରୁଛି, ମୁଁ ଉପର ଉପର ନୁହେଁ, ପ୍ରମିଜ ପ୍ରମିଜ ଆମେ ଗୋଟେ କହିଦଉଛୁ ଇଂଲିଶରେ, ସେ ଉପର ଠାଉରିଆ ପ୍ରମିଜ ନୁହେଁ, ସର୍ବ ଅନ୍ତକରଣରେ ଶପଥ କରୁଛି ଯେ ମୋ ସର୍ବାଙ୍ଗ ଦେଇକି ମଣିଷର ଜୀବନର ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ମୁଁ କୋଉ ପ୍ରତିଷ୍ଠା କରିବା ହିଁ ମୋ ଜୀବନର ଯଜ୍ଞ ହଉ। ସେଇ ଯଜ୍ଞଟା, ଜୀବନର ଯଜ୍ଞଟା, ସେଇ ଭାବନାଟା, ସେଇ ଚିନ୍ତାଟା, କରିବାର ଆବେଗଟା ଭିତରେ ଜଳୁଛି, ଦାଉ ଦାଉ ନା ନିଭିକି ଗଲାଣି, ପାଉଁଶ ଉଡ଼ିକି କୁଆଡେ ଚୁଲିରେ ପାଣି ପଶିଗଲାଣି, ସେଇଟା ଚେତେଇ ଦିଏ ସତ୍ସଙ୍ଗ। ସେଥିପାଇଁ ତ କହିଲେ ଟେକ୍ ଟୁ ଦ ଫିଟ୍ ଅଫ୍ ଏ ଟ୍ରୁ ମାଷ୍ଟର, ଜଣେ ସେଇଭଳି ଆଗେ ଗାଇଡ ମାଷ୍ଟରଙ୍କୁ ଆଗେ ବରି ନେ ଜୀବନରେ, ଆଦର୍ଶ ଯେତେ ଉଚ୍ଚ ହବ ଜୀବନଟା ବି ସେତେ ଉଚ୍ଚ ଆଉ ଗଭୀର ହବ। ଆଉ ପରମପିତା ତ ସବୁଠୁ ଉଚ୍ଚ ଆଦର୍ଶ, ସବୁଠାକୁ ତ ସେ ଆଚରଣ କରି ଦେଖାନ୍ତି, ତେଣୁ ଲୋକ ଭିତରେ କ୍ରିୟା କରେ, ଏବଂ ତାଙ୍କର ଜୀବନ ଖେଳି ତ ମହାମନ୍ତ୍ର ଦେଇଛନ୍ତି, ମଣିଷ ସେଇଥିରୁ ଶକ୍ତି ପାଇବ, ମୃତ୍ୟୁକୁ ବି ଅତିକ୍ରମ କରିବ, ପୁଣି ଏ ଜନ୍ମର କଥା ସ୍ମୃତିବାହି ଚେତନାରେ ନେଇକି ଆର ଜନ୍ମକୁ ଯିବ, କେତେ ବିରାଟ ବିରାଟ ଚାପ୍ଟର, କମ୍ ବଡ଼ ବଡ଼ କଥା ନୁହେଁ। ଆମେ ପରମ ଦୟାଲଙ୍କର ମାନେ ସେଇ ଜଗତର ବିଶାଳ ପରିବାର ସହିତ ଆମେ ସାମିଲ ହେଇଛେ, ତାଙ୍କର ମନ୍ତ୍ର ପାଇଛେ, କମ୍ ବଡ଼ କଥା, ଏହାକୁ ଖାଲି ବଞ୍ଚେଇକି ରଖିବା କଥା, ତାକୁ ବିକଶିତ କରିବା କଥା, ସେଇଟା ଦୀକ୍ଷାଟା ବଞ୍ଚି ରହିବ, ଇଷ୍ଟବୃତ୍ତି କର। ଠାକୁରଙ୍କର ସେବାଏ ଚେତନ ଧନ, ଆଉ ଧନ ସମ୍ପତ୍ତି ଟଙ୍କା ପଇସା ପଛରେ ଆମେ ଗୋଡ଼େଇଛୁ ବେଶୀ ଭାବରେ, ଏବେକୁ ଆମକୁ ଟାଇମ ନାହିଁ, ସମୟ ନାହିଁ, ଛୁଆ କ'ଣ ନା କ୍ୟାରିୟର ଗଢୁଛି, ସେ ତାର ଦିନ ରାତି ପାଠ ପଢୁଛି, ଟଙ୍କା ପୁଳେ ରୋଜଗାର କରିବ, ଟଙ୍କା ସର୍ବସ୍ୱ ହେଇଯିବ। ତାପରେ ଆଜି ଜଣେ କହୁଥିଲେ, ବାଙ୍ଗାଲୋରର ଗୁରୁ ଭାଇ ଜଣେ ଆସିଥିଲେ, ଆମେ ଏଇ ଧାନ ଉଠିଗଲା ଛେଳି ବସିବେ, ଖୋଳି ବାଡ଼ ବୁଝାବୁଝି ହବ, ମୁଁ କହିଲି ଭାଇ ଟିକେ ସାହାଯ୍ୟ କର, ଲୋକ ସର୍ଟ ଅଛନ୍ତି ଏଇନା। ତେଣୁ ସେ ଭାଇ ଆସିଥିଲେ, ଆମେ କାମ କରୁଥିଲୁ, ସେ କହୁଥାନ୍ତି ଦାଦା ମଣିଷର ଯୋଉ ଏଇ କାମନା ବାସନା ନେଇ ବହୁତ ପଢିବା, ବହୁତ ଦାମୀ କୋଚିଂ ସେଣ୍ଟରରେ ଟ୍ୟୁସନ ନେବା, ଏବଂ ବିଦେଶ ଯାତ୍ରା କରିବା, ଏ ଦେଶରୁ ସେ ଦେଶ ଡେଇଁବା, ଏତକ ସରିଗଲା ପରେ ତାପରେ ଆଉ ଯିବେ କୁଆଡେ ଆଜ୍ଞା, ଆଉ ତ ସୁନାକୁ ଖାଇବେ ନାହିଁ, ଗାଡି ବଦଳିଲେ କେଇଟା, ଆଉ କ'ଣ କରିବେ, ତାପରେ କ'ଣ କରିବେ, ଯେତିକି ତ ଲମ୍ବା ମଣିଷ 3.5 ହାତେ ସେଇ ସେତିକି ଜାଗାରେ ସେ ଶୋଇବ, ଆଉ କ'ଣ 15 ବଖରା ଘରେ ଘର କରିଦେଲେ କ'ଣ ରାତିରେ କ'ଣ ଆଲାରାମ ଦେଇକି ଅଧ ଅଧ ଘଣ୍ଟେ ସବୁ ଶୋଇବ କି ଗୋଟେ ଗୋଟେ ଘରେ, ପେଟ ତ ଯେତିକି, ଭୋକ ଯେତିକି, ଅଗ୍ନି ଯେତିକି, ସେତିକି ହଜମ କରିବ, ସେତିକି ଖାଇବ, ଅଧିକା ମୁଠେ ନାହିଁ, ତ ପରମ ପିତାଙ୍କର ବିଧାନ ଏପରି, ପ୍ରକୃତି ତ ସେହିପରି ଖଞ୍ଜିଛନ୍ତି, ଯାହାର ଯୋଗ୍ୟତା ଯେପରି ଠାକୁର କହିଲେ ସେ ଦୁନିଆକୁ ଉପଭୋଗ କରିବ ସେହିପରି, ଅଧିକା ଜମା କରିପାରିବ, ଯଦି ଅଧିକା ଖାଇଲା ମିଠା, ଅଧିକା ଖାଇଲା ଯେତିକି ଖାଇବା କଥା ନିୟମ ବାହାରେ ଖାଇଲା, ଦିନେ ନା ଦିନେ ତା ମେସିନ୍ ଗଣ୍ଡଗୋଳ ଧରିବ, ସେ ଉପାସ ରହିବ, ଔଷଧ ଖାଇବ, ଓଟା ଯେତିକି ତାଠୁ ଅଧିକା ଖାଇପାରିବନି, ଏଟା ସୃଷ୍ଟିର ନିୟମ, ଏଇ ଚେତନାଟା ଜାଗିବ କେତେବେଳେ, ଯାହା ତ୍ୟାଗ କରିବାକୁ ହୁଏ ତା ଆକୃଷ୍ଟ, ତା ପ୍ରତି ଆକୃଷ୍ଟ ହଉ ନାହିଁ, ଦୁଃଖରୁ ରକ୍ଷା ପାଇବ, ଆମେ ଯେ ଦୁଃଖ ପାଉଛେ, କଷ୍ଟ ପାଉଛେ, ଯାହା ନାହିଁ ତା କରୁଛେ, ବିକଳ ହେଇକି ଭଗବାନଙ୍କୁ ଡାକୁଛେ, ବେଳେବେଳେ ତାଙ୍କୁ ଦୋଷାରୋପ ବି କରୁଛେ, ହଟିଆ ଠାକୁର ହରି କେତେ ନାଟ ନ ଗାଇବ, ଏଇସବୁ କଥା ବୋଲି ଗୀତ ଗାଉଛେ। ତେଣୁ ଲକ୍ଷେ ଯୋଜନାରେ ଗଜ ଡାକିଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲା ଶ୍ରବଣ ଡେରି, ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି। ଲକ୍ଷେ ଯୋଜନାରେ ଡାକ ଶୁଣିଲେ ତୋର ଡାକ ଶୁଭିଲାନି, ତୋର ଦୁଃଖ ଗଲାନି, ତୋର ମେସିନ୍ ଡିଫେକ୍ଟ କିଛି ଅଛି, ତୋ ଡାକିବାରେ କୋଉଠି ଗଣ୍ଡଗୋଳ ହଉଛି, ଭୁଲ ରହୁଛି, ତୁ ମନମୁଖୀ କ'ଣ ଗୋଟେ ଚଲେଇଛୁ କାରବାର, ଏଇସବୁ ହତାଶିଆ ଗୀତ ସେଇ କଥା କହୁଥାନ୍ତି ସେ ରଶ୍ମିକାନ୍ତ ଭାଇ, କହିଲେ ଦାଦା ସବୁର ଚରମ ପଳେଇଲା ବେଳେ ତାପରେ ଆଉ କ'ଣ କରିବେ, ଟଙ୍କା ତ ଖାଇବେନି, ସୁନା ତ ଚୁବେନି, ଆଜ୍ଞା ଫାର୍ମ ହାଉସ କରି ସବୁ ଆସିଲେଣି, ଆନନ୍ଦ ପାଉନାହାନ୍ତି,
ଏଇ ଗାଈ ବଳଦ ରଖିବା, ପୋଖରୀ ଖୋଳିବା, ଗଛ ଲଗାଇବା, କୃଷି କରିବା, ପୁଣି କାରଣ ଏତେ ବିଷାକ୍ତ ହେଇଗଲାଣି, ଗାଈ ନ ରଖିଲେ ଆପଣ ଖାଣ୍ଟି କ୍ଷୀର ଟିକେ ପାଇବେ ନାହିଁ, କାରଣ ଗୋଟିଏ ଗାଈ ନଥାଏ କି ଗୋଟିଏ ଘିଅ ଫ୍ୟାକ୍ଟ୍ରି ଧରା ପଡ଼ିଲା, ମାନେ ମିଛି ମିଛିକା ଘିଅ ଫ୍ୟାକ୍ଟ୍ରି, କିନ୍ତୁ ସେଠି ଜମା ନାହିଁ। ଗୁଡ଼ ପାଣି କରିକି କ'ଣ କ'ଣ ମିଶେଇକି ମହୁରେ ରୂପ ଦେଇକି ତାକୁ ବିକୁଥିଲେ ଧରା ପଡ଼ିଲା। ଯେତେ ପ୍ରକାର ସବୁଥିରେ ଖାଲି ବାପା ବୋଉକୁ ପଟେ କଥା କହନ୍ତି, ବାପା ବୋଉକୁ ଛାଡ଼ିକି କଲିକତାରେ ସବୁ ମିଳିବ ବା ଯାଜପୁର ହାଟରେ ସବୁ ମିଳିବ ଏମିତି ଗୋଟେ କହନ୍ତି, କିନ୍ତୁ ବାପା ବୋଉ ବି ଫଲ୍ସ। କିଛି ବର୍ଷ ତଳେ ଆମର ଘର କିଶୋର ଭାଇ କିଶୋର ଦାସ ସେଲଟେକ୍ସ କମିଶନର ଥିଲେ, ସେ ତାଙ୍କର ଘର ବମିଖାଲ ଭୁବନେଶ୍ୱରରେ ଭଡ଼ା ଦେଇଥିଲେ। କୌଣସି କାରଣରେ ମୁଁ ଫୋନ୍ କଲି, ତାଙ୍କର ଶ୍ରୀମତୀ ଧରିଲେ, କହିଲେ ଧରଣୀ ଭାଇ ଆମ ଘରୁ ବାହାରିଛି ଫଲ୍ସ ଫ୍ୟାମିଲି। ହସି ହସି ଗଲି, ମୁଁ କ'ଣ ଫଲ୍ସ ଫ୍ୟାମିଲି? ନା ଗୋଟେ ଆରିଷ୍ଟୋକ୍ରାଟ ଫ୍ୟାମିଲି, ଆଉ ଭଲ କାରବାର ଅଛି, ଆଉ ସିଏ ମୁଁ ଆମେ ଯେତେ ଟଙ୍କା କହିଲୁ ସେତେ ଟଙ୍କା ଦେଇକି ଭଡ଼ା ରହିଲେ, ଆମର ଆମେ ସହିଦନଗର ଘରେ ରହୁଛୁ। ଆଉ ଏହି ଖବର କାଗଜ ବାହାରିଲା ପରେ ଆମେ ଜାଣିଲୁ ଭୋରୁ ଭୋରୁ ବାହାରି ପଡ଼ିଛି, ରାତିରେ ଧରା ପଡ଼ୁଛନ୍ତି, ସେରାକ କିଏ କା ସ୍ୱାମୀ ନୁହଁ, କିଏ କା ସ୍ତ୍ରୀ ନୁହେଁ, ସବୁ ଡ୍ରାମାରେ ପାର୍ଟ କଲା ଭଳିଆ। ସେ ପୁଅ ଝିଅ ଗୁଡାକ ଇଂଲିଶ ମିଡ଼ିୟମରେ ପଢୁଛନ୍ତି ଦାଦା, ସିଏ ବି ଫଲ୍ସ, କିଏ କାହାର ପୁଅ ନୁହେଁ, କିଏ କାହାର ଭାଇ ନୁହେଁ, ଫ୍ୟାମିଲି ବି ଫଲ୍ସ ହେଇଗଲେଣି। ତେଣୁ ଦେଖନ୍ତୁ, ମଣିଷ ଅଲଟିମେଟଲି ସେଇଠିକି ଆସିବ, ଶାନ୍ତି ଖୋଜି ଖୋଜିକି ସେଇଠିକି ଆସିବ। ତେଣୁ ଠାକୁର ଯୋଉ ବିଧାନ ଦେଲେ, ଆଉ ସେଗୁଡାକ ହଉଛି ଏଇ ଶାନ୍ତିର ଚାବି କାଠି। ଠାକୁର କହିଲେ ଶାନ୍ତି ଶାନ୍ତି କରେ ଘୁରେ ବେଡ଼ା ଅଛି, ସେ ନାମ କରେ ଜଗତ କେ ଭୁଲେ ଦେ ଭୁଲା ଦିତେ ପାରି ସିନା ଶାନ୍ତି ପାବି କଥାଏ। ଶାନ୍ତି ଦରଜାର ଚାବି କିନ୍ତୁ ଆମର ହାତେ, ଅଲଟିମେଟଲି ସବୁ ଆସିବ। ସଭ୍ୟତାର ଚରମକୁ ଯାଇକି ପୁଣି ଯେମିତି ନଗ୍ନତା ଆଡକୁ ଲୋକ ଯାଉଛନ୍ତି, ତାକୁ ଆନନ୍ଦରେ ଗ୍ରହଣ କରୁଛନ୍ତି, ଆଉ ସେ ପ୍ରଭାବ ମଧ୍ୟ ଏ ପଶ୍ଚିମା ଝଡ଼ରେ ସ୍ଥାନେ ସ୍ଥାନେ ବର୍ଷା ହବ ପାଣିପାଗ କହିଲା ଭଳିଆ, ସେ ପଶ୍ଚିମ ଆଡୁ ଯୋଉ କଲଚର ସବୁ ଆସୁଛି ସେଇଟା ବି ଆମକୁ ପ୍ରଭାବିତ କଲାଣି। ଅତି ସୁନ୍ଦର ସତ୍ସଙ୍ଗ ଆୟୋଜନ, ସାତ୍ତ୍ୱିକ ଭୋଜନ ସବୁ ବ୍ୟବସ୍ଥା ହେଇଛି, ତା ଭିତରେ ଆଣିଛି ଗୋଟେ କେକ୍ କାଟି ଦେଇଛି, ଦାଦା ଟିକେ ଆସନ୍ତୁ। ଗଲା ମଣିଷ ଧର୍ମ ସଂକଟ, ଯାଇଛି ଯେତେବେଳେ ଡାକିଛନ୍ତି, ଟିକେ ଠିଆ ନହେଲେ କଲେ ଅକାର୍ଯ୍ୟ ହୋଇ, ନକଲେ ଚଳି ନ ହୋଇ, ତାହାକୁ ନିଜ ପ୍ରୀତି କହି କ'ଣ ଜୀବନ ଛାଡ଼ିଯିବ? ସେ ତ ଛୋଟ ଛୁଆ କାନ୍ଦିବେ, ଆଉ କ'ଣ କରିବେ ଆପଣ? ଏ ପ୍ରଭାବ ପଡୁଛି ପରିବେଶରେ, କାରଣ ସେ ଅଜ୍ଞାନତା ଦୂର କେମିତି ହବ? ପ୍ରକୃତ ଜ୍ଞାନଦାତା ଭଗବାନ ବୋଲି ଆମେ ଛୋଟବେଳେ ପଢ଼ିଛୁ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନଦାତା ଭଗବାନ, ଭଗବାନଙ୍କୁ ଛାଡ଼ିକି ଆମେ ସବୁ ଜ୍ଞାନ ଆହରଣ କରୁଛୁ, ସେଟା ଅଜ୍ଞାନରେ ପରିଣତ ହଉଛି। ତାଙ୍କ ପ୍ରତି ଟାଣ ନ ରହିଲେ ଏ ମନ ଉପରେ ପ୍ରଭାବ ପଡ଼ିବ ନାହିଁ, ସେ ଆମେ ସେଇଥିରେ ପୁଣି ଗୁଳେଇ ହେଇଯାଉଥିବା ସେଇସବୁ ବାଜେ କଲଚର ଭିତରେ ଦେଇ, ପୁଣି ସାନ ମାନେ କାଟିକି ଖାଇବେ, ଆଉ ସେ ଅଇଁଠାଟାକୁ ପୁଣି ଗୁରୁଜନ ମାନଙ୍କୁ ବଢ଼େଇବା, ଗୁରୁଜନ ମାନେ ବଡ଼ ଆନନ୍ଦରେ ପ୍ରେମରେ ତାକୁ ଖାଇଦେବେ। ସେ ତ ଜନ୍ମଦିନ କେ କହୁଥିଲା, ଏବେ ଗୋଟେ କ'ଣ ଥ୍ରେଡ଼ ସାରିବନି, ମୁଁ ଶୁଣିଲିଣି କେତେ ଜାଗାରେ, ସେ ଗୋଟେ ସେମିତି ବିରାଟ ଆୟୋଜନ ହେଉଛି, ବେଶ ଟାଣରେ ପଇସା ବି ଖର୍ଚ୍ଚ ହେଉଛି, ସେଠି ଗୋଟେ ପୁଣି କ'ଣ କେକ୍ କଟାକଟି, କେକ୍ କଟାକଟି, ଇଏ ସିଏ ଥ୍ରେଡ଼ ସାରିମନି କ'ଣ, ଇଏ କ'ଣ, ସିଏ କ'ଣ, ଦାମ୍ପତ୍ୟ ଜୀବନ କ'ଣ, ଏଠି ତାଳମେଳ କେମିତି ରହିବ, ଉପଯୁକ୍ତ ସନ୍ତାନଟିଏ ଦବା ହେଉଛି ଅସଲ ଦାନ ଗୋଟେ ମାଆର, ସିଏ କୁଆଡ଼େ ଗଲାଣି, ଜନ୍ମଦିନର ଅସଲ ଲକ୍ଷ୍ୟ କ'ଣ, ଜନ୍ମ ଦେବା କଷ୍ଟ ଯଦିଓ ପୁଣି ପାଳନ କରା ସହଜ ନୁହେଁ, ଯାହାକୁ ଦୁନିଆକୁ ଆଣିଲ ତାକୁ କେମିତି ଭଲ ମଣିଷରେ ରୂପାନ୍ତରିତ କରିବ, ତାପରେ ସେ ମାତୃଗର୍ଭର ସଂସ୍କାର କେତେ ପର୍ଯ୍ୟନ୍ତ କ'ଣ କ'ଣ କେମିତି, ସେ ବାବଦରେ ଆମେ ଅଜ୍ଞ, ଜନ୍ମ ଦେଇଦେଲା ପରେ ପୁଣି ଆମେ ଲୋକେ କହୁଛନ୍ତି ଆଉ ଭଲ ମଣିଷ ହେବା ଭଗବାନଙ୍କ ହାତର କଥା, ଯାହା ସବୁ ଗଡ଼େଇ ଦେଲା ଭଗବାନଙ୍କ ଉପରେ, କିନ୍ତୁ ବିଜ୍ଞାନ ଯାହା କହୁଛି, ଦର୍ଶନ ବି ସେଇଆ କହୁଛି, ମାଆର ଭାବ ହଉଛି ଗ୍ରହଣ କରେ ମା, ଯାହା ତାର ସ୍ୱାମୀ ଦେବତାଙ୍କୁ ସେବା ଭିତରେ ଦେଇକି ତାଙ୍କର ଯୋଉ ଭଲ ଭଲ ଗୁଣ ଗୁଡାକ ଆଟ୍ରିବ୍ୟୁଟ ଗୁଡାକୁ ସିଏ ଚୁଜ୍ କରେ, ପସନ୍ଦ କରେ, ଶ୍ରଦ୍ଧା କରେ, ସେଇ ସେଇ ଗୁଣ ଗୁଡାକ କୁଆଡେ ଜିନ୍ ଭିତରେ ଯୋଉ କ୍ରୋମୋଜମ ଭିତରେ ସେଇ ସବୁ ଆଟ୍ରିବ୍ୟୁଟ ଗୁଡାକ ସିଏ ସବୁ ପ୍ରମିନେଣ୍ଟ ହୁଅନ୍ତି ସନ୍ତାନ ଭିତରେ, ଇଏ ବିଜ୍ଞାନ ବି ସେୟା କହୁଛି। ଆଉ ଆମର ଗୋତ୍ରପତି ଋଷି ମୁନି ମାନେ ପରମ ବୈଜ୍ଞାନିକ ଥିଲେ, ସେମାନେ ବି ସେଇ କଥା କହୁଛନ୍ତି, ଆଉ ଠାକୁର ସେଇଟାକୁ ଗୁରୁତ୍ୱ ଦେଇଛନ୍ତି। ଗୋଟେ ମାଆର ବଡ ଦାନ ହଉଛି ଗୋଟିଏ ଉପଯୁକ୍ତ ସନ୍ତାନ, କିନ୍ତୁ ସନ୍ତାନ ଜନ୍ମ ଦେଲା ପରେ ଖାଲି ପଇସା ରୋଜଗାର କରିବା, ଚାକିରି କରିବା, ଏଇ ମତଲବ ଏଇ ଝୁଙ୍କଟା ବେଶୀ ଅଛି, ଯୋଉଠି ଯିଏ ବାପା ବୋଉ ବସିଗଲେ କେତେ ଟଙ୍କା ପ୍ୟାକେଜରେ କୋଉ କମ୍ପାନୀରେ ଏଇନା ଅଛି, ଏଇ ଆଲୋଚନା ହଉଛି ମଣିଷର ମାନେ ଚିନ୍ତା ଭିତରେ ଗଲଦ ପଶି ଯାଇଛି। ଠାକୁରଙ୍କ ଭାଷାରେ ପଲ୍ୟୁସନ୍ ଇନ୍ ହ୍ୟୁମାନ ଥଟ୍, ଭଲ କଥା ମଣିଷ ଟିକେ ଭାବି ବି ପାରୁନାହିଁ, ଠାକୁର ସେଇ କଥା କହୁଛନ୍ତି,
ମୋତେ ଖାଲି ଟିକେ ଅନ୍ତରରେ ସ୍ଥାନ ଦେ, ଟିକେ ମୋ କଥା ଭାବ, ଟିକେ ଖାଲି ଧ୍ୟାନରେ ବସ୍, ଟିକେ ପାଠ ତ ପଢ଼ିଥିଲୁ, ଆର୍ଲି ଟୁ ବେଡ୍ ଆଣ୍ଡ ଆର୍ଲି ଟୁ ରାଇଜ୍, ମ୍ୟାକ୍ସିମମ୍ ମ୍ୟାନ୍ ହେଲ୍ଦି ୱେଲ୍ଦି ଆଣ୍ଡ ୱାଇଜ୍, ଏଇଟା ପଢ଼ିଥିଲୁ, ସେଇଟାକୁ ଆଚରଣରେ ଟିକେ କର, ସରଳ ବିଧାନ ଦେବ। ପୁଣି ଇଷ୍ଟବୃତ୍ତିଟା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଠାକୁର କହୁଛନ୍ତି ଜପ ଧ୍ୟାନ ମନେ ମନେ, ମାନେ କୌଣସି କାମକୁ ହାମ୍ପର କରିବ ନାହିଁ, ସେବାର ମୁଖେ ଯା ଜନ, ଯୋଉଠିକି ଆଲୋଚନା କରିବି ଈଶ୍ୱର ବାକ୍ଶକ୍ତି ଦେଇଛନ୍ତି, ବାକର ଅଧିଷ୍ଠାତି ଦେବୀ ହଉଛନ୍ତି ବାଗଦେବୀ, ତେଣୁ କଥାଟାକୁ ବ୍ୟତିକ୍ରମ ଦୁଷ୍ଟ କରନା, ଟିକେ କଥା କହିବାର ଶୈଳୀ ଟିକେ ତାକୁ ଟିକେ ନିୟନ୍ତ୍ରଣ ରଖ। ହଁ, ତେଣୁ କଣ କଥା ମୁଁ କହିବି, ନିଦରୁ ଉଠିଲେ ଆଗେ ନାମ ଜପ କରିବି ମନେ ମନେ, ତାପରେ କହି ପ୍ରଥମ କହିବାଟା ମୋର ହବ ଠାକୁରଙ୍କ ଆଗରେ ବସିକି, ମୁଁ ଅକ୍ରୋଧୀୟ ମାନି ନିରଳସ, ଏ କଥାଟି ମୁଁ ଅଜର ଅମର, ମୋତେ ଗ୍ରହଣ କର ପ୍ରଣାମ ନିଅ, ଏସବୁ କଥା ତାରି ଭିତରେ ରହିଛି। ଗୋଟେ ମଣିଷର ସମଗ୍ର ଜୀବନ ଯାହା କିଛି ଲକ୍ଷ୍ୟ ଗୋଲ ଯାହାକୁ କୁହନ୍ତି, ସେଇଟା ୟା ଦ୍ୱାରା ସମ୍ଭବ ହବ, ସ୍ୱତନୁଜ୍ଞାରେ ଯାହା ସବୁ କହିଛନ୍ତି ଠାକୁର କହିବା ପାଇଁ, ଆଉ ତାପରେ ଆସିଲା ଇଷ୍ଟକୃତି। ଆଗ ଇଷ୍ଟଙ୍କୁ ଦେଇକି ଏଇଟା ହଉଛି କୃତଜ୍ଞତାର ନିଦର୍ଶନ, ଆମେ ତାଙ୍କ ଦୟାରୁ ଜୀବନ ପାଇଛେ, କେତେ କେତେ କଷ୍ଟଲି ପାର୍ଟ ସବୁ ଆମ ବଡିରେ ଅଛି, ଆଉ ଏଇ ଯୋଉ ଯନ୍ତ୍ର ଖଣ୍ଡକରେ ଆମେ ଆଜି ସବୁ ପରସ୍ପର ସାକ୍ଷାତ ହଉଛେ, ପରମପିତାଙ୍କୁ ଅନୁଭବ କରୁଛେ, ଇଏ ମଧ୍ୟ ସେଇ ମସ୍ତିଷ୍କରୁ ହେଇଛି, ସେଇ ମସ୍ତିଷ୍କଟା ବି ଈଶ୍ୱର ତିଆରି କରିଛନ୍ତି। ସବୁର ପରମପିତା ଯୋଉ ଆମେ କହେ ପାଇଅଛି ମୁଇଁ ସବୁ, ଆମେ ଇଷ୍ଟବୃତ୍ତି ଜପ କରିକି ମନ୍ତ୍ର ଜପ କରିକି କହିଲା ବେଳେ ତୁମର ଦୟାର ଲଭିଛି ଜନ୍ମ ପାଇଅଛି ମୁଇଁ ସବୁ, ଏ ସିଷ୍ଟମ ସବୁ ତାଙ୍କ ତିଆରି, ଏ ବିଧାନ ମୋର କୋଉ କି କର୍ମ କଲେ କୋଉ ଜାଗାରେ ଆସିବି, କୋଉ ବାପା ମାଆଙ୍କ ପାଖରେ ଆସିବି, କୋଉ ମା କୋଡ଼ରେ ଆସିବି, ଇଏ ବି ସବୁ ସେ ବ୍ୟବସ୍ଥା ସେ କରିଛନ୍ତି। ଏଠି ପଲିଟିକାଲ ପ୍ରେସର ପକେଇକି 5 ଲକ୍ଷ ଲାଞ୍ଚ ଦେଇକି କେହି କହିପାରିବନି ମୁଁ ରତନ ଟାଟାଙ୍କ ନାତି ହେଇକି ଜନ୍ମ, ଏଇ ଗ୍ୟାରେଣ୍ଟି କେହି ଦେଇପାରିବ। ତୋର କର୍ମଫଳ କରିବ ରେ ସ୍ଥିର, ପରଲୋକର ଗତି ଏ ଜୀବନ ତୁ କରିବୁ ଯା ଉନ୍ନତି ବା ଅବନତି। ତେଣୁ ବଡ଼ ସବୁଠୁ ବଡ଼ କର୍ମ ପୁଣ୍ୟ କର୍ମ ହେଲା ଈଶ୍ୱରଙ୍କର ସବୁକିଛି ଆମେ ଉପଭୋଗ କରୁଛେ, ଗଛ ଲତା ପାଣି ପବନ ମାଟି ଯାହା କିଛି ସବୁ ଏନ୍ଜୟ କରୁଛେ, ବାପା ମା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଏସବୁ ସମ୍ପର୍କ କୃତଜ୍ଞତାର ସ୍ୱରୂପ, ତାଙ୍କରି ଦିଆ ଜିନିଷରୁ ଟିକିଏ ତାଙ୍କୁ ମନେ ପକେଇ ନିବେଦନ କରିବା, ଇଏ ହଉଛି ଇଷ୍ଟମର ସେ ତାଙ୍କର ଭରଣ ପୋଷଣ ପାଇଁ ଶିଷ୍ୟ ହିସାବରେ ସହଜ ଜ୍ଞାନ। ସେଥିପାଇଁ ଠାକୁର କହୁଛନ୍ତି ଯାଇ କରିସ ନା କରିସ ରେ ତୁ ଇଷ୍ଟବୃତ୍ତି ପାଳନ, ଆର ଜପ ଧ୍ୟାନ ମନେ ମନେ ସେବାର ମୁଖେ ଯାଜନ, ଯୋଉ ଯାଜନ କରିବୁ କଥା କହିବୁ ଆଲୋଚନା କରିବୁ କି ଆଚରଣରେ ଦେଖେଇବୁ, ସେଟା ତା ଭିତରେ ସେବା ଥାଏ, ସେବା ମାନେ ତାହା ଯାହା ମଣିଷକୁ ସୁସ୍ଥ ସୁସ୍ଥ ଉନ୍ନତ ଆନନ୍ଦିତ କରିତୋଳେ। ଏଥିରେ ସୁସ୍ଥ କଥା ଆସିଲା, ସୁସ୍ଥି ଲାଭ କରିବା କଥା ଆସିଲା, ଜୀବନର କଥା ଆନନ୍ଦର କଥା ଆସିଲା, ଆନନ୍ଦ ଭିତରେ ଆମର ସୃଷ୍ଟି, ଜୀବନଟା ଯଦି ଆନନ୍ଦମୟ ହୁଏ ସୁନ୍ଦର ସନ୍ତାନ ମାନେ ଆସିବେ, ପବିତ୍ର ସନ୍ତାନ ମାନେ ଆସିବେ, ଇଏ ତ ସାଇନ୍ସ ଅଫ୍ ୟୁଜେନିକ୍ସ। ଆଉ ଗୋଟେ ମାଆର ବଡ଼ ଅବଦାନ କ'ଣ କି ଦୁନିଆକୁ, ଉପଯୁକ୍ତ ସନ୍ତାନଟିଏ, ଭଲ ସନ୍ତାନ, ଏଇଟା କଥା। ତେଣୁ ଇଷ୍ଟବୃତ୍ତି ନକଲେ ତୁ କିଛି ନୁହଁ, ହୁଅ ତୁ ଯୋଗୀ ହୁଅ ତୁ ଧ୍ୟାନୀ, ସେଇ ଗୋବିନ୍ଦ ଯାହା ବି ହୁଅ କମ୍ ବଡ଼ କଥା, ସାରା ଜଗତ ୟାକୁ ଗାର ମାରିବାର କାହାର ସାଧ୍ୟ ବି ନାହିଁ। ପୁଣି କହୁଛନ୍ତି ଆପଦ ବିପଦ ଆଇଏ ଜିତିଲେ ବି ଜୈସେ ଜି ହୋ ପ୍ରାଣ, ଇଷ୍ଟବୃତ୍ତି ଲାତି ହେ ଭାଇ ସବୁକା ହିଁ ପରିତ୍ରାଣ, ସବୁକା ହିଁ ପରିତ୍ରାଣ, ଜୀବନ ପଛେ ଯାଉରେ ତୋର ଇଷ୍ଟବୃତ୍ତି ଛାଡ଼ିବୁନି, ଧର୍ମ ଅର୍ଥ କାମ ମୁଖ୍ୟ ଏଇ ନିଶାଣ ଭୁଲିବୁନି। ଏଇ ଟାଇମ ତ ହେଇଗଲାଣି, ଛୋଟିଆ କଥାଟିଏ ସୁନ୍ଦର କଥାଟିଏ ମନେ ପଡ଼ୁଥିଲା, ସମସ୍ତେ ତ ବିରୋଧ କରୁଥିଲେ ଏଇଟା କରନ୍ତୁନି ଆଜ୍ଞା ଭାରି ବଦନାମୀ ହବ, ଏ ତ ସବୁ ଆମେ ଜାଣିଛେ ଶୁଣିଛେ, କିନ୍ତୁ ଏଇ ଇଷ୍ଟବୃତ୍ତି ଯିଏ କରୁଛନ୍ତି ରେଗୁଲାର ସେ ସତ୍ସଙ୍ଗରେ ଅଛନ୍ତି, ଏଇଟା ବି ଆମେ ଦେଖୁଛେ ପ୍ରତ୍ୟକ୍ଷ କରୁଛେ। ତେଣୁ ଠାକୁର ଏ ଯୁଗକୁ ଲକ୍ଷ୍ୟ କରିକି ଆଉ ଆମମାନଙ୍କର ଅନୁଷ୍ଠାନ ଧର୍ମକୁ ଦେଖିକି ଆମର ଚାଲବାଜି ଆମର ଫାଙ୍କିବାଜି ତାହା ସବୁ ଅନୁଭବ କରିକି ଏଇଟାକୁ କରେଇଛନ୍ତି, ଏଇଟା ପ୍ରତିଦିନ କରିଲେ ହିଁ ଲୋକ ଲାଖିକି ରହିବ, ଏହା ଛଡ଼ା ସେ ଖସିବ, ସେ ରହିବ ନାହିଁ ଧର୍ମ ରାଜ୍ୟରେ, ତାର ସେ ଚେତନା ଜାଗିବ ନାହିଁ, ସେ ଭୁଲିଯିବ ସବୁ, ଠାକୁର ଏଇଟା କଲେ। ତେଣୁ ଜଣେ କହୁଛି ଆଜ୍ଞା ମୁଁ ଦୁଃଖୀ ଲୋକ ଆଜ୍ଞା ଭିକ ମାଗିଲେ ଚଳେ, ଠାକୁର କହିଲେ ପ୍ରଥମ ଭିକ୍ଷା ମୁଠାଟା ମତେ ଦେଇଦେବୁ, ଆଉ ତୋର 60 ମୁଠା 70 ମୁଠା ଯାହା ମାଗିଲୁ 100 ମୁଠା ତୁ ଖାଇବୁ, ମତେ ମୁଠାଟା ଦେଇଦେ ପ୍ରଥମଟା କିନ୍ତୁ ଦେଇଦେବୁ। ତାପରେ ବୁଦ୍ଧି ବାହାରିଲା, ଆଜ୍ଞା ଦୁର୍ଭିକ୍ଷ ପଡ଼ିଗଲା, କେହି ଭିକ କରିଦେଲେନି, କରିବି କ'ଣ ଆଜ୍ଞା, କୋଉଠୁ ଆଣିକି ଇଷ୍ଟଭୃତି କରିବି ଆଜ୍ଞା, ଆପଣ ତ କହୁଛନ୍ତି ଇଷ୍ଟଭୃତି କରିବାକୁ ହବ, ଭିକ୍ଷା ନେଲେ ଜାଣିଥା ମନେ ଇଷ୍ଟଭୃତି କରିବାକୁ ହୁଏ, କହିଲେ ତାହେଲେ ଯଦି ନ ମିଳେ ତାହେଲେ କ'ଣ ଦୁର୍ଭିକ୍ଷରେ, ତାହେଲେ ପୁଣି ଖାଇବୁ କ'ଣ କର, ଆଜ୍ଞା ଲୋକେ ଡାଳ ପତ୍ର ଖାଉଛନ୍ତି ମୁଁ ସେଇଆ ଖାଇବି ଆଉ କ'ଣ ଖାଇବି, କିସ୍ତ ତା ଆଗରେ ତ ନାହିଁ ମତେ ଦବ କି ନା, ତୁ ତ ସେ ତିନ୍ତୁଳି ପତ୍ର ମୁଠାଟା ଧରିକି
ମନ୍ତ୍ର ପଢ଼ିକି ମୋତେ ଇଷ୍ଟଭୃତ୍ତି ସକାଳୁ ଦେଇଦେବୁ। ବୋଲେ ଆଜ୍ଞା ମନେ କରନ୍ତୁ ଯଦି ନଣ୍ଡା ହେଇଗଲା ସବୁ ଗଛ, କଅଁଳ ପତ୍ର ଆଉ ମିଳିଲାନି, ପିପିଳି ପତ୍ର ଖାଲି ପାଣି ମଧ୍ୟ ପିଇକି ବଞ୍ଚିବା କଥା ଆଜ୍ଞା, ଆଉ ସେଇ ପାଣି ଆଞ୍ଜୁଳାଇ ଦେବୁ, ଦେଖିବୁ ମୋତେ ଆଗ ଆଞ୍ଜୁଳାଇ ପାଣି ଆଜ୍ଞା। ସବୁ ଖରାଦିନ ଶୁଖିଗଲା, ହଠାତ୍ ସକାଳୁ ଆଉ ମୁଁ ପାଣିର ସନ୍ଧାନ ପାଇଲି ନା। ଠାକୁର ଦେଖନ୍ତୁ, ସେ ଖସରା ମାରିବାକୁ ଚେଷ୍ଟା କରୁଛି ସ୍ୱୟଂ ପରମପିତାଙ୍କ ସାମ୍ନାରେ। ଠାକୁର ତ କେବଳ କହିଥିଲେ ମୁଁ କେବଳ ଇଷ୍ଟବୃତ୍ତିରେ ମଙ୍ଗଳ ହିଁ ଦେଖୁଛି, ଇଷ୍ଟବୃତ୍ତିରେ ମହଜୁଦ ଫଳ ବି ଜୀବନ ମରଣ ସମସ୍ୟାରେ ଓହ୍ଲାଇବ, ବହୁତ କଥା ସବୁ ରହିଛି ଠାକୁରଙ୍କ ମହାଜୀବନରେ ଘଟିଛି ମଧ୍ୟ। ଠାକୁର କିନ୍ତୁ ଆହୁରି ବ୍ୟାକୁଳ ବ୍ୟସ୍ତ ହେଇ ଉଠୁଛନ୍ତି ଯେ ସେ କେମିତି ବୁଝୁ କଥାଟାକୁ ଇଷ୍ଟବୃତ୍ତି କରୁ, ସେ ଖସରା ମାରିବାକୁ ପଡ଼ୁଛି। ଠାକୁର କହୁଛନ୍ତି ଦାଣ୍ଡରୁ ଧୂଳି ମୁଠାଏ ପାଇବୁ ନାହିଁ, ସେତକ ଧରିକି ତୁ ମନ୍ତ୍ର ପଢ଼ିକି ଇଷ୍ଟବୃତ୍ତି କରିବୁ। ସେ ପୁଣି ବୁଦ୍ଧି ବାହାର କରୁଛି, ଆଜ୍ଞା କିଛି ଭୁଲ କାମ କରିଛି, ଚୋରି ଇତ୍ୟାଦି କରିଛି, ଧରା ପଡ଼ି ଯାଇଛି, ମୁଁ ଜେଲରେ ପଶି ଯାଇଛି, ହାଜତରେ ଆଜ୍ଞା, ଗେଟ୍ ଭିତରେ ଅଛି, ଗ୍ରିଲ ଗେଟ୍ ଭିତରେ, ଆଉ ତଳ ତ ଚଟାଣ, ଆଉ ସେଠି ଧୂଳି ନାହିଁ ଆଜ୍ଞା, କ'ଣ କରିବି। ଠାକୁର କହିଲେ ତାହେଲେ ତୁ ବଞ୍ଚିଥିବୁ କେମିତି ନା ଆଜ୍ଞା, ଖାଲି ହାୱା ନେଇକି ବଞ୍ଚିବା କଥା। ଠାକୁର କହିଲେ ହାୱାରୁ ଆଞ୍ଜୁଳା ଟେକି ଦେବୁ ମନ୍ତ୍ର ପଢ଼ିକି। କହିଲା ଆଜ୍ଞା, ଆଉ ଯଦି ହାୱା ବନ୍ଦ ହେଇଗଲା ମୁଁ କ'ଣ କରିବି। ଠାକୁର ହସିଦେଲେ, କହିଲେ ଯା ସାଲା ପାଗଳ ନା କିରେ, ତ ହାୱା ନଥିଲେ ତୁ ଅଛୁ ନା, ତ ଠାକୁର ଅଛନ୍ତି, ସେ ତ ସବୁ ଶେଷ, କେହି ନାହାନ୍ତି। ଦେଖନ୍ତୁ କୋଉ ପର୍ଯ୍ୟାୟ ପର୍ଯ୍ୟନ୍ତ ମଣିଷ ଚଲାଖି କରୁଛି ଖସରା ମାରିବା ପାଇଁ, ଏବଂ ସେ ଚାହୁଁଛନ୍ତି ଧରି ରଖିବା ପାଇଁ, ବାନ୍ଧି ରଖିବା ପାଇଁ, ଜୀବନକୁ ଜୀବନୀୟ କରିବା ପାଇଁ, ଏବଂ ଜନ୍ମ ଜୀବନକୁ ସାର୍ଥକ କରିବା ପାଇଁ ଆଜି ଆଉ ସମୟ ନାହିଁ। ତେଣୁ ବହୁ ଦିଗ ଅଛି, ସହଜ ଭାବରେ ଇଷ୍ଟଙ୍କୁ ଇଷ୍ଟ ଜ୍ଞାନ କରି, ଠାକୁର ଜ୍ଞାନ କରି, ଆମ ଘରର ଜଣେ ମୁଖ୍ୟ ଯେଉଁଟା ଠାକୁର କହିଛନ୍ତି, ଆମେ ବୋଲି ବନ୍ଧୁ ଭାବେ, ଆମେ ବୋଲି ସଖା ଭାବେ, ଆମେ ଯାହା ସତ୍ୟ ବୋଲି ଜାଣି ତାକି ତମାକେ ବୋଲବ ନା। ତେଣୁ ଆମର ଦେଶ ଦୁଇ ଏକବାର ହରି ବୋଲିଲେ ଅବତାର ହୋଇ ପଡ଼େ, ତେଣୁ ମୁଁ ତତେ ବନ୍ଧୁ ସାଙ୍ଗ ହିସାବରେ କହୁଛି, କିନ୍ତୁ ତୁ ମୋତେ ଭଗବାନ ଈଶ୍ୱର କହିକି କୁଷ୍ଠ ରୋଗୀ ସଜାନା, ଦୂରରୁ ଗାଡ଼ିକୁ ବସିକି ପଇସାଟେ ଫୋପାଡ଼ି ଦେଇକି ମୁଣ୍ଡିଆ ମାରି ପଳେଇବୁ, ଏସବୁ ଚାଲାକି କରନା, କି ଆକାଶରେ ରଖିଦେ ନା, ମୋତେ ତ ଆଗେ ମୋତେ ସାଙ୍ଗ ବନ୍ଧୁ ହିସାବରେ ନେଇ। ତେଣୁ ପ୍ରକୃତରେ ଠାକୁର ଯାହା କହିଛି ସେ ସହଜ ଭାବରେ ଜିନିଷଟାକୁ ଗ୍ରହଣ କରିବା, ଆମେ ଏତେ ଖାଉଛେ ପିଞ୍ଚେ ଖର୍ଚ୍ଚ କରୁଛେ, ଶ୍ରଦ୍ଧାଭରେ ତାଙ୍କ ସେବା ପୂଜା ଉଦ୍ଦେଶ୍ୟରେ ନିବେଦନ କରିବା, ସେଇଟା ଉତ୍ତରୋତ୍ତର ବର୍ଦ୍ଧିତ ହେଇ ଚାଲିବ। କେବଳ ଇଷ୍ଟବୃତ୍ତି ଏଇ ସକାଳୁ ଟିକେ ଫଳ ରଖିଦେବା ସେତିକି ନୁହେଁ, ସମଗ୍ର ଜୀବନ ଦେଇକି ମୁଁ ସୃଷ୍ଟିରେ ଯୋଉଠି ଥାଏ ମୋ ଦ୍ୱାରା ଯାହା କିଛି ସମ୍ଭବ, ଈଶ୍ୱର ମୋତେ ବହୁତ ବହୁତ ଦିବ୍ୟ ଗୁଣରେ ବି ଅଧିକାରୀ କରି ତୁଳୁଛନ୍ତି, ସବୁ ଯେମିତି ତାଙ୍କ ସେବାରେ ଲଗେଇ ପାରେ, ପୁରା ଜନ୍ମ ଜୀବନ ସାର୍ଥକ କରିପାରେ, ସବୁ ସବୁ କିଛିଟା ହଉଛି ମାନେ ଇଷ୍ଟଙ୍କର ଇଷ୍ଟବୃତ୍ତି ଭିତରେ, ସେଟା ସବୁ ସବୁ କିଛି ରହିଛି ଇଷ୍ଟବୃତ୍ତି, ଖାଲି ସଂକୀର୍ଣ୍ଣ ଖାଲି ଏଇ କଣ ଟିକେ ମୁଠେ ଚାଉଳ କି ପଇସାଟେ ଧରିକି ଇଷ୍ଟବୃତ୍ତି କରିବା ନୁହେଁ, ଏଇଟା କେବଳ ଠ ମଡ଼େଇଲା ଭଳିଆ, ଏଇଟା ମେକାନିକାଲି କରୁ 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 ପ୍ରକୃତ ଇଷ୍ଟବୃତ୍ତି ସ୍ୱାଭାବିକ ଭାବେ ହେଇ ଚାଲିବ। ଯାଇ ହଉ, ଯେ ଭାଇ ଭୋଗ ନିବେଦନ କରିଛନ୍ତି ଆଶୁ ଆରୋଗ୍ୟ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସ୍ୱରରେ ସ୍ୱର ମିଳାଇ ପ୍ରାର୍ଥନା କରିବି, ଆଉ ସୁସ୍ଥରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଆଉ ଆଉ ଡାକ୍ତର ବାବୁଙ୍କ ବାବା ମା ଖୁବ ଆବେଗ ନେଇ ସତ୍ସଙ୍ଗ କରିଛନ୍ତି, ଆଉ ତେଣୁ ନିଶ୍ଚିତ ଭାବରେ, ଆଉ ଠାକୁର ତ ସେବା ଧର୍ମ ଠାକୁରଙ୍କର ମୁଖ୍ୟ, ଆଉ ପରମପିତା ଯୋଉ ସୁଯୋଗ ଦେଇଛନ୍ତି, ଆଉ ସେଇଟା ସେ ଯେମିତି ମଥାରେ ରଖି ପ୍ରଭୁଙ୍କୁ, ଆଉ ତାଙ୍କର ବହୁତ ଅନୁଭୂତି ଥିବ, ଆହୁରି ଆସିବ ମଧ୍ୟ, ଆଉ ଆମେ ଡାକ୍ତର ବାପା ମାନଙ୍କୁ ସବୁ ଶୁଣୁଛୁ, ତାହେଲେ ଆଜି ସେ ତାଙ୍କର ପରବର୍ତ୍ତୀ ଜୀବନ ସୁଖମୟ ହଉ, ଇଷ୍ଟମୟ ହଉ, ଆନନ୍ଦମୟ ହଉ, ସର୍ବୋପରି ଜୀବନର ଯୋଉ ଅସଲ ଉଦ୍ଦେଶ୍ୟ ସଦ୍ଗୁରୁକେ ପାୱା ସେଇ ଜନ୍ୟ ପୃଥିବୀତେ ଅତ ଆଶା ଯାୱା, ତେଣୁ ସେ ପ୍ରକୃତ ହିଁ ବାସ୍ତବ ପକ୍ଷରେ ପରମପିତାଙ୍କୁ ପ୍ରାପ୍ତ ହୁଅନ୍ତୁ, ଆମେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ସାର୍ବିକ କଲ୍ୟାଣ ପାଇଁ ପ୍ରାର୍ଥନା ନିବେଦନ କରିବୁ। କଥା ରଖିଲି ସାର୍। ଜୟ ଜୟ ଜୟରୁ ଏ ଭିଡିଓ।